ସ୍ୱପ୍ନ କଥା କହିବା ମୁଁ ଘୋଷଣାପତ୍ର ସଂକଳ୍ପ ପତ୍ରକୁ ଯିବା ପୂର୍ବରୁ ଯୋଉଟା ପ୍ରଧାନମନ୍ତ୍ରୀ କହିଲେ ତାକୁ ଗୋଟେ ଦୋହରାଇବା ପାଇଁ ଚାହୁଁଛି। ଏଇଠି ଗତକାଲି କିଛି ବନ୍ଧୁ ମୋତେ ପଚାରୁଥିଲେ ଆପଣ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ମୁଁ କହିଲି ମୁଁ ତ କହିଛି, ପ୍ରଥମ ଦିନରୁ କହିଛି, ମୁଖ୍ୟମନ୍ତ୍ରୀ ମହାଶୟ ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା। ସେଇଠି ଆମେ ପଚାରିବା ପାଇଁ ଚାହୁଁଛୁ ଯେ ବିଗତ 24 ବର୍ଷ ଶାସନରେ ଓଡ଼ିଶାରେ କେନ୍ଦ୍ର ସରକାର, ଏଇ ଏବେର କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଧନରାଶି ଦେଲା ପରେ ବି କାହିଁକି ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି ନାହିଁ। ମୁଁ ମହାନଦୀ ଅବବାହିକାରୀ ଅଞ୍ଚଳ ଗୁଡ଼ିଏ ଜିଲ୍ଲାକୁ ଭିତରେ ଗଲି, ମହାନଦୀର କୂଳ ମାନେ ଉପକୂଳ ଅଞ୍ଚଳରେ, ମହାନଦୀର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ, ମହାନଦୀ ଯେଉଁ ଜିଲ୍ଲା ଦେଇକି ଯାଉଛି ସେ ଜିଲ୍ଲାରେ ପାଣି କାହିଁକି ଜଳସେଚନର ସୁବିଧା ହୋଇପାରେନି, ଅନେକ ପ୍ରଶ୍ନ ଅଛି କିନ୍ତୁ ମୁଁ 5ଟି ପ୍ରଶ୍ନରେ ସୀମିତ କରୁଛି। ପ୍ରଧାନମନ୍ତ୍ରୀ ମୁଁ କୃତଜ୍ଞ କେନ୍ଦ୍ର ଜ୍ଞାପନ 5ଟା ପ୍ରଶ୍ନକୁ ଉଠାଇଛନ୍ତି। ଓଡ଼ିଶାରେ କାହିଁକି ପିଲାମାନେ ସ୍କୁଲ ଛାଡୁଛନ୍ତି, ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି, ଓଡ଼ିଶାର ପ୍ରାଥମିକ ଚିକିତ୍ସା ଯୋଉ ଚିକିତ୍ସା ଉପରେ ଓଡ଼ିଶାର ଗରିବ ଲୋକ ନିର୍ଭର କରେ, ଜ୍ୱର ଝାଡ଼ା ପେଟ ବିନ୍ଧିବା ମୁଣ୍ଡ ବିନ୍ଧିବା ଖାସ ହେବା ଏହା ପାଇଁ କାର୍ଡ ଦରକାର ନାହିଁ, ଦରକାର ପାଖ ସ୍ଥାନୀୟ ହସ୍ପିଟାଲକୁ ଯାଇକି ଚିକିତ୍ସା ହୋଇକି ଆସିବା। ଆଜି ଓଡ଼ିଶାରେ ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି, କାହିଁକି 24 ବର୍ଷ ଶାସନ ପରେ ବି ହସ୍ପିଟାଲ ଗୁଡ଼ିକରେ ସରକାରୀ ହସ୍ପିଟାଲରେ, ଏଇଠି ଓଡ଼ିଶା ସରକାର ରେଫରାଲ ହସ୍ପିଟାଲ ଆଡ଼କୁ ବେଶୀ ଉଲ୍ଲେଖ ଦେଉଛନ୍ତି। ମୋର ମୂଳ ପ୍ରଶ୍ନ, ପ୍ରାଇମେରୀ ହେଲ୍ଥ କେୟାରରେ କାହିଁକି ଚିକିତ୍ସା ସେବା ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇଛି 24 ବର୍ଷ ପରେ ବି, କାହିଁକି ଦାଦନ ଆଜି ଗୋଟିଏ ସ୍ଥାୟୀ ବ୍ୟବସ୍ଥା ବନିଛି ଓଡ଼ିଶାରେ, ଓଡ଼ିଶାର କୋଉ ଘର ନାହିଁ ଗ୍ରାମାଞ୍ଚଳରେ ଯୋଉ ଘରୁ ଲୋକମାନେ ଘର ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଉନାହାନ୍ତି, ୟାକୁ କାଲି ପ୍ରଧାନମନ୍ତ୍ରୀ ବି ପ୍ରଶ୍ନ ପଚାରିଛନ୍ତି। ତାର ଉତ୍ତର ମୁଖ୍ୟମନ୍ତ୍ରୀ ନ ଦେଇ କହିଲେ ଯେ ଦିବା ସ୍ୱପ୍ନ, ମୁଖ୍ୟମନ୍ତ୍ରୀ ମହାଶୟ 24 ବର୍ଷ ହେଲା ଆପଣ କୋଉ ସ୍ୱପ୍ନ ଦେଖାଉଥିଲେ ଓଡ଼ିଆ ଲୋକଙ୍କୁ, କୋଉ ଦାୟିତ୍ୱକୁ ଆପଣ ନେଇକି ପୁରା କରିଲେ, ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକ କାମ କରିବା ପାଇଁ ଭିଟାମାଟି ଛାଡୁଛନ୍ତି, ତେଣୁ ଆପଣଙ୍କର ଯୋଉ ପରିହାସ କରିବା ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ କହିଲେ ସଂକଳ୍ପ ପତ୍ରରେ ସେ ଆମକୁ ଦାୟିତ୍ୱ ଦେଲେ, ପ୍ରଥମ କଥା କହିଲେ ଗତକାଲି ଆପଣ ଛପେଇଛନ୍ତି, କିନ୍ତୁ ମୁଁ ସମ୍ବଲପୁର ସମ୍ପର୍କରେ 2-4ଟି ଜିନିଷକୁ ଉଲ୍ଲେଖ କରିବା ପାଇଁ ଚାହିଁବି, ସମ୍ବଲପୁରକୁ ମୁଁ ତାକୁ ରିଲେଟ୍ କରିବା ପାଇଁ ଚାହୁଁଛି, ପଶ୍ଚିମାଞ୍ଚଳକୁ ରିଲେଟ୍ କରିବା ପାଇଁ ଚାହୁଁଛି। ଇଏ ଘୋଷଣାପତ୍ର ଆପଣଙ୍କ ପାଖରେ ଅଛି, ବିସ୍ତୃତ ଭାବେ ଆପଣ ପଢ଼ିବି ଥିବେ, ଆପଣଙ୍କୁ ଆମେ ଉପଲବ୍ଧ ବି କରିବୁ। ଜିରୋ ଟଲରାନ୍ସ ଟୁ କରପ୍ସନ୍, ମୁଁ ସମ୍ବଲପୁରରେ ପଚାରିବି ବିଗତ 10 ବର୍ଷ ହେଲା କାହିଁକି ଏଠି ମ୍ୟୁନିସିପାଲ କର୍ପୋରେସନ ନାହିଁ, କାହାକୁ ସାମ୍ନାରେ ରଖିକି କୋଉ ବି ଦଳ ହୁଏ, ଆପଣଙ୍କ ଦଳ ବି ଜିତିପାରିଥାନ୍ତା, ଆପଣଙ୍କ ଡର ଏଇଠି ଭାରତୀୟ ଜନତା ପାର୍ଟି କାଳେ ଜିତିଯିବ, ଆପଣ ଲଢ଼ିକି ଜିତି ବି ପାରିଥାନ୍ତେ, କାହିଁକି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ କରିନାହାନ୍ତି, ଏଇ ପାଇଁ ଯେ ଆପଣଙ୍କୁ ଏଠି ଭ୍ରଷ୍ଟାଚାର କରିବାର ଅଛି। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଅଧିକାରୀମାନଙ୍କୁ ଲଗେଇକି ଲୋକଙ୍କୁ ଘର କରିବାରେ ଅନୁମତି ଦେବାରେ ପଇସା ରୋଜଗାର କରିବା ହଇରାଣ କରିବାର ଆପଣଙ୍କର ନୀତି ବନିଛି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର ସହ କହୁଛି ଏସବୁ ଜିନିଷ ବ୍ୟାପାରକୁ ସରକାର ହେବା ପରେ ବନ୍ଦ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।